ମୁକ୍ତି ଆଜି ସମସ୍ତଙ୍କ ସାମ୍ନାରେ ଆଦିକୁ କିସ୍ କରିବ, ଆଉ ତାପରେ ଆଦି ସହ ଯାହା ସବୁ କରିବ ଜବରଦସ୍ତି। ମୁକ୍ତିର ଏମିତି କାଣ୍ଡ ଦେଖି ସମସ୍ତଙ୍କ ହୋସ୍ ଉଡ଼ିଯିବ, ସମସ୍ତେ ପୁରା ସରପ୍ରାଇଜ୍ ହୋଇଯିବେ। ମୁକ୍ତି ଏ କ'ଣ ସବୁ କରୁଛି? ନିଜର ସ୍ତ୍ରୀ ଭୂମିକାକୁ ପାଇବା ପାଇଁ, ନିଜର ସ୍ତ୍ରୀର କର୍ତ୍ତବ୍ୟ ନିଭାଇବା ପାଇଁ, ଆଦିକୁ ନିଜର କରିବା ପାଇଁ ନିଶାରେ ଏମିତି ସବୁ କାଣ୍ଡ କରୁଛି ମୁକ୍ତି। ଆଜି ତାକୁ ଆଦିକୁ ଟାଣିକି ନିଜ ରୁମ୍କୁ ନେଇଯାଇଛି, ଆଉ ତାପରେ ଯାହା ସବୁ ଘଟିଲା ସବୁ ଡିଟେଲ୍ସରେ ଆପଣମାନେ ଆଗକୁ ଏଇ ଭିଡ଼ିଓଟି ଦେଖିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଆଦି ମୁକ୍ତିଙ୍କର ଯୋଡ଼ିକୁ ମୋ ସିନ୍ଦୁର ଅଧିକା ଧାରାବାହିକ ପସନ୍ଦ କରୁଛନ୍ତି, ପ୍ରତ୍ୟେକ ଦିନ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ ଏ ଧାରାବାହିକଟି କେତେ ମାତ୍ରାରେ ପସନ୍ଦ ଆସେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ ଯେ ଆଦିମୁକ୍ତିଙ୍କ ଜୀବନରେ ଏକ ବହୁତ ବଡ଼ ଟୁଇଷ୍ଟ ଆଜି ଘଟିଛି। ତେବେ କ'ଣ ହେଇଛି ନା, ଯେତେବେଳେ ଦେଖିବେ କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପ୍ରଥମରୁ ଆପଣମାନଙ୍କୁ କହିଦେଉଛି। ପ୍ରଥମରୁ ଆପଣମାନେ ଦେଖିବେ କି ଆଦିମୁକ୍ତିଙ୍କ ଜୀବନରେ କ'ଣ ହେବ ନା, ଯେତେବେଳେ ମୁକ୍ତି ଆଦିକୁ ନିଜର କର୍ତ୍ତବ୍ୟ କରିବାକୁ ବାଧ୍ୟ କରୁଛି ଏବଂ ଯେତେବେଳେ କି ମୁକ୍ତିକୁ ପଚାରିବ କି ତୁ କେଉଁ ଅଧିକାରରେ ତୁ ଆଦିଙ୍କ ସ୍ତ୍ରୀ ବୋଲି ନିଜକୁ ଭାବୁଛୁ, ତାପରେ ମୁକ୍ତି ପୁରା ନିଶାସକ୍ତ ଅବସ୍ଥାରେ ରାଗିଯିବ ଏବଂ କହିବ, ତୁମର କ'ଣ ପ୍ରୁଫ୍ ଦରକାର? ତୁମେ କ'ଣ ଦେଖିଲନି ଆଦି ମୋତେ ସମସ୍ତଙ୍କ ସାମ୍ନାରେ I love you କହିଲେ, ପ୍ରପୋଜ୍ ମାରିଲେ, ରୋଜ୍ ଦେଲେ ଆଉ ମୋ ସହ ଡ୍ୟାନ୍ସ ବି କଲେ, ଆଉ ତୁମର ତା ଛଡ଼ା କ'ଣ ପ୍ରମାଣ ଦରକାର? କ'ଣ ନିଜ ଆଖିରେ ଆଉ କିଛି ପ୍ରମାଣ ଦରକାର? ଯଦି ଦେଖିବାକୁ ଚାହୁଁଛ ତାହେଲେ କହିଦିଅ, ମୁଁ ତାର ବି ପ୍ରମାଣ ସମସ୍ତଙ୍କୁ ଦେଇଦେବି। ଆଦି ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ, ତାଙ୍କୁ ମୋଠୁ କେହି ଅଲଗା କରିପାରିବେନି। ଆଉ ରହିଲା ଅଧିକାର କଥା, ଯଦି ଚାହୁଁଛ ତାହେଲେ ଆଦିକୁ ବି ପଚାରିପାର, ଆଉ ଆଦିକୁ ଯଦି ତଥାପି ବିଶ୍ୱାସ ହେଉନି ତାହେଲେ ଚିନ୍ତା କରନି, ମୁଁ ତୁମକୁ ପ୍ରୁଫ୍ ଦେଇଦେଉଛି। ଏମିତି କହି କ'ଣ କରିବ ନା, ମୁକ୍ତି ସମସ୍ତଙ୍କ ସାମ୍ନାରେ ଯାଇ ଆଦିକୁ ଘୋଷାଡ଼ି ଆଣିବ, ଆଉ କ'ଣ କରିବ ନା, ତାଙ୍କୁ କିସ୍ କରିବ। ଆଦି ପୁରା ସରପ୍ରାଇଜ୍ ହୋଇଯିବ। ଆଉ ମୁକ୍ତି ତାପରେ କ'ଣ କରିବ ନା, ଆଉ ଯଦି ମୁକ୍ତି କ'ଣ କରିବ ନା, ତାପରେ ସମସ୍ତଙ୍କୁ କହିବ, ଦେଖିନିଅ ପ୍ରୁଫ୍, ଦେଖିନିଅ। ଆଉ ତୁମେ ବି ପ୍ରୁଫ୍ ଚାହୁଁଛ ଆଦି ମୋ ଆଜି ମୋ ସ୍ୱାମୀ ନୁହେଁ ବୋଲି? ଯଦି ପ୍ରୁଫ୍ ଦରକାର ତାହେଲେ କୁହ, ଆସ ମୋ ସହିତ ରୁମ୍କୁ ଆସ। ଏମିତି ଭାବରେ କହି ସମସ୍ତଙ୍କ ପାଟିକୁ ଚୁପ୍ କରିଦେବ ମୁକ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ମୁକ୍ତିର ଏମିତି କାଣ୍ଡ ଦେଖି, ବେହୁସ ଅବସ୍ଥାରେ ମାନେ ନିଶା ଅବସ୍ଥାରେ ମୁକ୍ତିର ଏମିତି କାଣ୍ଡ ଦେଖି ଆପଣମାନଙ୍କୁ କେମିତି ଲାଗିଲା?